ଆଜି ନିର୍ବାଚନ ଭର୍ଚୁଆଲ୍ ମୋଡ଼୍ରେ ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧାମନଗର ଦାୟିତ୍ୱ ନିଜେ ବହନ କରିବେ ବୋଲି ଘୋଷଣା କଲେ। କ'ଣ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ସମଗ୍ର ଓଡ଼ିଶାର ବିକାଶର ଦାୟିତ୍ୱ ନବୀନଙ୍କର ଦାୟିତ୍ୱ ନୁହେଁ। ଆଉ ୟା ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ବିଜେପୁର ହେଉ, ତିର୍ତୋଲ ହେଉ, ବାଲେଶ୍ୱର ହେଉ, ବ୍ରଜରାଜନଗର ହେଉ, ସବୁଥିରେ ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କାଗଜ ନ ଧରିକିରି ସେ କନଷ୍ଟିଚୁଏନ୍ସିମାନଙ୍କର ନିର୍ବାଚନ ମଣ୍ଡଳୀମାନଙ୍କର ନାଁ ଧରିପାରିବେ? ଏଇ ଯେଉଁ ସେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ହୋଇ ଓଡ଼ିଶାର ପ୍ରକୃତ ବିକାଶ ଦିଗରେ ସେ ପ୍ରୟାସ କରନ୍ତୁ। ତାଙ୍କର ଉଦ୍ୟମ ତାଙ୍କ ପାଇଁ ଆଜି ଓଡ଼ିଶା ଦରିଦ୍ରରେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ଏବଂ ସବୁଥିରୁ ଯଦି କମ୍ ଭିତ୍ତିଭୂମିର ବିକାଶ ହୋଇଛି ତାହେଲେ ଓଡ଼ିଶାରେ ହୋଇଛି। ହସିବ ସଂସାର ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।